ହ୍ୟାଲୋ, ଦେଖନ୍ତୁ, ଆଜି ବୁଲିବାକୁ ଯାଉଛନ୍ତି ତାଙ୍କ ଘରକୁ। ତାଙ୍କ ଘରକୁ ଯିବେ ଗଣେଶ ଦେଖିବା ପାଇଁକି। ତାଙ୍କ ସାହିରେ ଗୋଟେ ବଡ଼ ଗଣେଶ ହେଇଛି। ବୁଲାବୁଲି କରିକି ଆସିବେ ଆଉ। ରହନ୍ତୁ, ଚାଲ। ଆଜି କେତେ ଆଡ଼ ବୁଲିବ, ସବୁ ଭିଡ଼ିଓ କରିକି ଆଣିବ, ଫଟୋ ଆମେ ଦେଖିବୁ। ହେଲା, ଫଟୋ ଭିଡ଼ିଓ ସବୁ କରିବ। ପାଣ୍ଡେଜୀ, ଟିକେ ଚାହାନ୍ତୁ ଆଡ଼େ। କଣ ହଉଛି ୟାର? କିଛି ନାହିଁ, କୁଆଡ଼େ ଯିବ ତ ବାହାରିଛ, ସେଇଥିପାଇଁ କି ଆସିଛି, ଟିକେ ଫଟୋ ଭିଡ଼ିଓ କରୁଛି। ଆଉ କ'ଣ କରୁଛ ଆଉ? ଫଟୋ ହଉଛି ଭିଡ଼ିଓ କଣ? ରହିଗଲା, ଆଉ ଫଟୋ ଭିଡ଼ିଓ ରହିଗଲା। ବର୍ଷାଟା ଝିପଝିପି ହେଉଛି। ଅଧା ବାଟରେ ଯଦି କାଚିଲା, ତାହେଲେ କ'ଣ କରିବ? ଚାବି ପକେଇଲ ଉପର ଗେଟ୍? ଗେଟ୍ ପକେଇ ପୋଲିସ ଥୁଆ ଜାଗାରେ। ଗେଟ୍ଟା ପକେଇଲ? ନା, ରହିବି କଣ? ବାହାରିକି ଯିବ କେତେବେଳକୁ, ବର୍ଷାଟା ଷ୍ଟାର୍ଟ ହେଲା, ଏମିତି ଠିଆ ହବ। ଆଜ୍ଞା, କେତେବେଳକୁ ଯିବ? ରେଡି ହେଇକି ମାମୁଁ ଘରକୁ ଯିବ ବୋଲି ପୁରା ଉଡୁଛି ମନ ଆଉ। 40 ଫୁଟିଆ ଗଣେଶ ଦେଖିବା ପାଇଁ ଆମେ ଯାଉଛୁ। ଓହୋ। ତମେ 40 ଫୁଟିଆ ଗଣେଶ ଆମ ଭୁବନେଶ୍ୱର ତିନିମୁଣ୍ଡିଆ ଛକରେ ହେଇଛି। କ'ଣ, 40 ଫୁଟ? 40 ଫୁଟ ଗଣେଶ। 40 ଫୁଟ ପ୍ଲସ୍ ହବ। 40 ଫୁଟ ଗଣେଶ, 65 କିଲୋ ମିଠେଇ, ହେଲା କି, ଯୋଉ ଲଡ଼ୁ ଲଡ଼ୁ। ସେଥିପାଇଁ ଆମେ ଯାଉଛୁ ଦେଖିବା ପାଇଁ। ଆମ ସଡ଼କ ଅଛନ୍ତି ତ, ଯାଉଛୁ। ୱାର୍ଲଡ ରେକର୍ଡ କରିଛୁ ଓଲ୍ଡ ଟାଉନରେ 40 ଫୁଟ ଗଣେଶ। ଆଉ ବର୍ଷା ଛାଡ଼ିଲା, ତମେ କଣ ଯାଆନ୍ତୁ। ବାପା ଡାକୁନା ତୁ ତୁ ଆଇଲେ ସିଏ ଆସୁନି, ସିଏ ଆଇଲେ ସିଏ ଆସୁନି, ଏମିତି କଥା। ବର୍ଷା ଛାଡ଼ିଲା, ଏଥର ଯାଅ, ନହେଲେ ନାଇଁ ପୁଣି କାଚିବ ଯଦି। ଆଇଲେ ତ। ହଁ, ହେଲମେଟଟା ପିନ୍ଧିଦେଲେ ହବ ନା? ସେଟା ଧରିକି ବସି ପଡ଼ିବ। ହେଲମେଟଟା ପିନ୍ଧିଦେଲେ ହବ, ହେଲମେଟ ପିନ୍ଧିଦେଲେ ହବ। ହେଲମେଟଟା ଆସିକି ବନ୍ଦ କରିବି।